गीत एना गोटे डाउनलोड हो आमर को गीत सब गलिया गलिया खालिया आस आस तुम तुम काम सर जमा आम चलो खाई आसला आमर डिस्कसटा हम अनुगुण पूराटा केमी अनुगुण पूराटा कली गीत डाउनलोड हो काली गाड़ी पूरा धूमधाम करके हम मजा काली पूरा फाइनल आस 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 तुम तुम काम सर जमा चल आम खाई बोतल टा मैंने ऐसे आज प्रोग्राम को कर ना कौन हाँ आज इंट्रोडक्शन ब्लॉगटा ना पूर्व संध्यारे कौन आज खाई आसला कथा हो One eternity later. हेलो गाइस वेलकम टू माय चैनल। आज हूँ सेकेंड दिन आओ संडे आम आज गाड़ी धरी बाहर अनुगुल गोटे कम ब्लॉगटी बहुत भल हम आग को देखु आम सहित आम अनुगुल किसी कम सारी तालचेर भी जीव गोटे माइन देखा जहाँ ना अच्छे हिंगुड़ा माइन। सो फर्स्ट लाइक एंड सब्सक्राइब कर दिंतु आओ ब्लॉग मजा नियंतु आम सहित। बाटरी बहुत सुंदर सुंदर दृश्य देखा मिलूँ। सबुज धानबिल सहित दूर दूरांतर पहाड़र दृश्य मन को छुई जाऊँ। आम आज जल्दी बाहरी आसलु तो ब्रेकफास्ट कर तो आमको रास्तार गोटे होटेल देखागला पथक्रांत होटेल। ये गोटे गवर्नमेंट होटेल तो गाड़ी रखिक आम बाहर सब खाया किंतु देखला बेलू होटेल आज बंद अच्छी तो ये तो आज मिलनी खाया तो आमको फेरिया हम जीव बाटर आउ कौन देखिए जिनस पतर ये जगह बहुत सुंदर है गार्डन भी बहुत सुंदर गछ गछ भल सजाड़ी रखी होटेल हिल उपर बहुत सुंदर देखा जगहटा ये हूँ पथक्रांत होटेल देखु। एबे आम महानदी ब्रिज क्रॉस करुछु। महानदी रे पानी भी पूरा फुल अच्छी बहुत सुंदर दिशा सहित बहुत डेंजरस भी लगुच। आप देखिपे केमी दृश्य देखा। आउ एत दूर आसला परे आमको गोटे जलखिया दुकान मिलगला। आउ से भाई मध्य दहीबरा आलुदम बिक्री करते तो आम गाड़ी अटकैलु एवं से भाई के पाखु आसिलु दहीबरा आलुदम खाइबा को। आउ एबे देखंतु से भाई आमको किपरि बनैकी दौरान दहीबरा आलुदम केते स्वादिष्ट आमको लगला खाइबा को। भाई दहीबरा आलुदम एंजॉय करते। आम सब मिसिकी दहीबरा आलुदम खाइलु
बहुत टेस्टी बहुत थिला भाईଙ୍କର ଦହିବରା ଆଳୁଦମ୍ କିନ୍ତୁ ରାଗ ଟିକେ ଅଧିକା ପକାଇ ଦେଇଥିଲେ ବୋଧେ ତ ମୋତେ ଅଧିକା ଟିକେ ରାଗ ଲାଗିଲା କିନ୍ତୁ ଟେଷ୍ଟ ବହୁତ ସୁନ୍ଦର ଥିଲା। ତାପରେ ଆମେ ବାହାରିଲୁ ଆମ ହୋଟେଲକୁ। ଏବେ ଦେଖନ୍ତୁ ଆମ ହୋଟେଲରେ ପହଞ୍ଚିକି କ'ଣ କ'ଣ ସବୁ କରୁଛି। ହ୍ୟାଲୋ ଗାଇଜ୍, ଆମେ ଏବେ ପହଞ୍ଚି ଯାଇଛୁ ହୋଟେଲରେ। ବସିଛୁ ଟିକେ ଆମେ ୱେଟ୍ କରୁଛୁ, ଜଣଙ୍କ ଗୋଟେ ମିଟିଂ ଅଛି ତ ଏବେ ଟିକେ ଫ୍ରେଶ୍ ହୋଇକି ତ ଖାଦ୍ୟ ଫାଦ୍ୟ ଖାଇକି ଗୋଟେ ମିଟିଂ ଅଛି, ମିଟିଂ ସାରିକି ତ ଆମେ ଯିବୁ ଟିକେ ଗୋଟେ ଜାଗାକୁ ବୁଲିବାକୁ। ଦେଖିବେ ଆପଣ ବ୍ଲଗ୍ରେ କେଉଁଠୁ ଯାଉଛୁ ଆମେ। ହୋଟେଲର ଦୃଶ୍ୟ ଦେଖନ୍ତୁ। ଆଜି କ୍ରିକେଟ ମ୍ୟାଚ୍ ଅଛି, ସଣ୍ଡେ ହେଇଛି ତ କ୍ରିକେଟ ଏସିଆ କପ୍ ଅଛି ମ୍ୟାଚ୍ ତ ଦେଖୁଛୁ ବସି ଟିକେ ଏବେ ଟିକେ ରେଷ୍ଟ ସମୟ ଏବେ ଟିକେ ଅଧଘଣ୍ଟା ରେଷ୍ଟ ନେଇକି ଯିବୁ। ମେତେ ସେଇଠି ବସିଛନ୍ତି ଆପଣ ତ ସେ ବି ବ୍ଲଗ୍ ବନାଉଛନ୍ତି। ଏବେ ଆମେ ଏବେ ହାଇଲାଇଟ୍ ଦେଖୁଛୁ କାରଣ ଖେଳ ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ। ତ ଏସବୁ ସରିଲେ ମିଟିଂ ଫିଟିଂ ସାରିକି ଆମେ ଯିବୁ ଟିକେ ବୁଲିବାକୁ ଗୋଟେ ଜାଗାକୁ। ଏବେ ବି ୱେଟ୍ କରୁଛୁ ଆମେ, ଖାଦ୍ୟ ଆମର ଆସିନି ଏପର୍ଯ୍ୟନ୍ତ ତ ଖାଦ୍ୟ ଆସିଲେ ଖାଦ୍ୟ ଖାଇସାରି ମିଟିଂ ଆମର ଷ୍ଟାର୍ଟ ହେବ। ତାପରେ ଦେଖିବା ଅଲଗା କୋଉଠି ଯାଉଛୁ ବୋଲି ସେଠି ପକେଇ ଦଉଛି। ଆମର କଣଟା ଏଣ୍ଡରେ ପୁରା ଦେଖ ଏଇ ଗାଡ଼ିରେ କେତେ ବଡ଼ ହେଇଯିବ। ଏଇଟା ନିଜେ ଲୋଡ଼ିଂ। ଆରେ ଏଇଥିରୁ ଗୋଟେ ଶିବୁ, ଏଇଥିରୁ ଗୋଟେ ଆମ ସୋରୁମ ଗୋଟେ ଆସିଥିଲା ଏଇଥିରୁ ଗୋଟେ ସେଇଗୁଡ଼ା ତାର କେବଳ ଇଏଟା ଆସିଥିଲା ଡାଲାଟା। ହଁ ବା ଏଇଠି ତ କହିଥିଲା ତାର ଲୋଡ଼ିଂ କରି ମୁଣ୍ଡେ ଭଳିଆ ହବନି ଚକାଟା ମନକୁ ନିଜେ ଲୋଡ଼ିଂ କରୁଛି। ହଁ ଇଏ ମନକୁ ନିଜେ ଲୋଡ଼ିଂ କରିବ। ନାଇଁ ଆପଣ ଲୋଡ୍ ହଉଛି ନା ନା ହଁ ଏଇଟା ଲୋଡ୍ ହଉଛି। ଆଉ ଗୋଟେ ଗାଡ଼ିରେ ଅଛି, ଆଉ ଗୋଟେ ବଡ଼ ଗାଡ଼ିଟା ଲୋଡ଼ିଂ କରୁଛି। ମାଲ ଲୋଡ୍ କରିବ ପ୍ଲସ୍ ରାସ୍ତା କ୍ଲିୟର କରିବ। ଚକଡ଼ା ଏଠି ଆମେ ଆଜି ପହଞ୍ଚୁ କୋଲ୍ ମାଇନ୍ସ ତାଳଚେର। ମେତା ଯାଇ ପୁରା ଆଗରେ। ଆପଣ ଦେଖିନାହାନ୍ତି ଜାଗାଟା। ଭାଇ ଆସନ୍ତୁ। ଏ ହେଉଛି ତାଳଚେରର ହେଙ୍ଗୁଳା ମାଇନ୍ସ। ଆସିଛୁ ଆମେ ଏଠି ଗୋଟେ କାମରେ ତ ଦେଖନ୍ତୁ କେତେ ଜାଗା କେମିତି ଦେଖାଯାଉଛି। ପୁରା ଯେମିତି ଲାଗୁଛି ଚନ୍ଦ୍ରପୃଷ୍ଠକୁ ଆମେ ପଳେଇ ଆସିଛୁ। ପୁରା କଳା ମାଟି, ଧୂଆଁ ଉଠୁଛି ଚାରିଆଡ଼େ। ଏ ହେଉଛି ଆମ ଗାଡ଼ି, ଆମେ ଯେଉଁ ଗାଡ଼ିରେ ଆସିଛୁ। ମୁଁ ଦେଖୁଛି ଆପଣଙ୍କୁ ଆହୁରି ବହୁତ ଜିନିଷ ଦେଖନ୍ତୁ ଆପଣ। ଏବେ ଆମେ ପୁରା ପାଖକୁ ପଳେଇ ଆସିଛୁ ମାଇନ୍ସ ପାଖକୁ। ଆଉଠୁ ତଳକୁ ଯିବାର ଅନୁମତି ନାହିଁ। ଦେଖନ୍ତୁ ଏଇଠୁ କେମିତି ଦେଖାଯାଉଛି ମାଇନ୍ସ। ଟ୍ରକ୍ ଗୁଡ଼ା କେଠି ଛୋଟ ଛୋଟ ଦେଖାଯାଉଛି, ହାଇୱା ଗୁଡ଼ା ଲୋଡ଼ିଂ ଚାଲିଛି। ଆଉ ଚାରିଆଡ଼େ ପାଣି ଢାଳିଛନ୍ତି କାଳେ କୋଇଲାରେ ନିଆଁ ନ ଲାଗିଯିବ। ଟାଟାର ବହୁତ ଗାଡ଼ି ଏଠି ୟୁଜ୍ ହେଉଛି। ଆଉ ଦେଖନ୍ତୁ କେତେ ତଳ ଗାଡ଼ି ଗୁଡ଼ା କେତେ ଛୋଟ ଛୋଟ ଦେଖାଯାଉଛି, ବହୁତ ଛୋଟ। ଏ ଟ୍ରକ୍ ଗୁଡ଼ା ବହୁତ ବଡ଼ ଟ୍ରକ୍ କିନ୍ତୁ ଏତେ ଦୂରରୁ ବହୁତ ଛୋଟ ଦେଖାଯାଉଛି। ଆପଣ ଦେଖିପାରୁଥିବେ, ଗୋଟେ ଜୁମ୍ କରୁଛି ଦେଖନ୍ତୁ। ଏଠି ଯେଉଁ ଧୂଆଁ ଉଠୁଛି ସେଠି ସବୁ ନିଆଁ ଲାଗିଛି। କୋଇଲା ମାଇନ୍ସରେ ବେଳେବେଳେ ନିଆଁ ଲାଗିଯାଇଥାଏ ତ ସେ ନିଆଁକୁ ଲିଭାଇବା ପାଇଁ ସବୁବେଳେ
ପାଣି ଢଳା ଚାଲିଥାଏ। ଦେଖାଯାଉଛି ଜାଗାଟା ଯେମିତି ଆମେ କେଉଁଠି ଆମେ ଅଲଗା କେଉଁ ଗ୍ରହକୁ ପଳେଇ ଆସିଲୁ ବୋଧେ, ସେଇଭଳିଆ ଦେଖାଯାଉଛି ଜାଗାଟା। ଏବେ ଆମେ କାମ ସାରି ଗାଡ଼ିରେ ବସିକି ଯିବାକୁ ବାହାରିଲୁଣି। ଆସିକି ହୋଟେଲରେ ପହଞ୍ଚିଗଲୁ ଆମେ। ତ ଗଲାବେଳେ ଜଲ୍ଦିରେ ପଳେଇଲୁ, ଖାଇନଥିଲୁ। ତ ଏବେ ଖାଇବାକୁ ମଗାଇ ଦେଇଛୁ, ଖାଇବୁ ଆରାମସେ, ଟିକେ ରେଷ୍ଟ ନେଇକି ବାହାରିବୁ ଖୋର୍ଦ୍ଧା। ଦେଖନ୍ତୁ ଖାଦ୍ୟ ଆମର ଆସିଗଲା, ପନିର, ଡାଲ ଆଉ ଚିଲି, ବହୁତ ଜିନିଷ ଅଛି। ତ ଖାଇବୁ ଆମେ ଆରାମସେ, ଆଉ ଖାଇସାରି ଖୋର୍ଦ୍ଧା ବାହାରିବୁ। ଖୋର୍ଦ୍ଧା 3 ଘଣ୍ଟାର ରାସ୍ତା ଅଛି ଆମର, ତ ଯାଇକି ଜଲ୍ଦି ପହଞ୍ଚିବାକୁ ପଡ଼ିବ ଆମକୁ। ତ ଏବେ ରିଟର୍ନ ଆମେ ବାହାରି ପଡ଼ିଲୁ, ସନ୍ଧ୍ୟା ହେଇଗଲାଣି। ତ ଯାଇକି ପହଞ୍ଚୁ ରାତି ହେଇଯିବ। ଦେଖନ୍ତୁ ଆମେ ରାତିରେ ଯାଉଛୁ, ଏପଟେ ଜଙ୍ଗଲ ବି ଅଛି। ତ ଜଙ୍ଗଲରେ ଏପଟେ ହାତୀ ଯିବା ଆସିବା କରନ୍ତି, ତ ଦେଖିକି ଯିବାକୁ ପଡ଼ିବ। ଗାଇଜ୍, ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛନ୍ତି ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।